ମାନସ ହେଇ ନା ଯାଇଥାନ୍ତା ଛାଡି ଦିଅ ଡାଲମା ବସିଛି ହଁ କିଛି କମେଣ୍ଟ ଗୁଡା ଯୋଉଟା ଆସିଛି ମୁଁ ଦେଖିଛି ଯୋଉ ଲେଖୁଛନ୍ତି ଆଗରୁ କଣ ତମେ ଭୋକରେ ଶୋଉଥିଲ କି ଲୋକ ତ ଏବେ କହିବେ ଶୁଣନ୍ତୁ ଲୋକଙ୍କର ତ ଭଲ କଲେ ବି ଲୋକ କହିବେ ଖରାପ କଲେ ବି ଲୋକ କହିବେ ଆଉ ବାକି ରହିଲା ବ୍ଲଗରେ କିଛି ଦେଖେଇବା କହିବା ସେଇଟା ହେଲା ଶୁଣନ୍ତୁ ଗୋଟେ ଫ୍ୟାମିଲି ଗୋଟେ ଆପଣମାନେ କେବେ ବି କହିପାରିବେନି କି ଆପଣମାନଙ୍କ ଫ୍ୟାମିଲିରେ ସେମିତି ହୁଏନି ବା କିଛି ଗୋଟେ ପ୍ରୋବ୍ଲେମ୍ ହୁଏନି କିଛି ଗୋଟେ ତାର ସମାଧାନ ହୁଏନି ବା କିଛି ସ୍ୱାମୀ ସ୍ତ୍ରୀରେ ଗୁଟକାଟ ହୁଏ ତ ସେଥିପାଇଁ ତ ମୁଁ ସବୁବେଳେ ସୋ କରେ କି କ୍ୟାମେରା ଆଗରେ ତାକି ଆପଣମାନେ ସେଇ ଟାଇମ୍ରେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିବେ ବା ଆପଣ ଯଦି ପାଞ୍ଚ ପଦ ନିଜ ହଜବ୍ୟାଣ୍ଡକୁ ହଉ ନିଜ ପରିବାରକୁ କାହାକୁ ରାଗିକି ରୋଷିକି କହୁଛନ୍ତି ତ ତାପରେ ଆପଣମାନେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିକି ପୁଣି ସେଇ ସମ୍ପର୍କ ଭିତରେ ରହିବେ ନୁହେଁ କି ଗୋଟେ କିଛି କିଛି ଲୋକ ଥାନ୍ତି କ୍ୟାମେରା ଆଗରେ ତ ଦେଖନ୍ତି ବହୁତ ବଢିଆ ଚାଲିବ ତାଙ୍କର କ୍ୟାମେରା ଆଗରେ କିନ୍ତୁ କ୍ୟାମେରା ପଛରେ ତାଙ୍କର ଧୁମ୍ ଚାଲିଥିବ ଯେମିତି ବହୁତ ପ୍ରୋବ୍ଲେମ୍ କିନ୍ତୁ ମୋର ସେମିତି କେବେ ନଥାଏ ଯେମିତି ଆପଣମାନଙ୍କୁ କହିଛି ସବୁବେଳେ ମୋର ଯାହା ରିଅଲ ଯାହା ଫ୍ୟାମିଲି ଭିତରେ ଚାଲିବା ଦରକାର ଯୋଉ ଜିନିଷ ଫ୍ୟାମିଲି ଭିତରେ ଅଛି ଯୋଉ ଜିନିଷ ସବୁବେଳେ ଘଟୁଛି ଫ୍ୟାମିଲିରେ ସେଇଟା ମୁଁ ଆପଣମାନଙ୍କୁ ସବୁବେଳେ ସୋ ଅଫ୍ କରାଏ ଆ ପାଖରେ ହେଲା ସେଇଟା ବି ଦେଖାଏ କି ଏଇ ସିଚୁଏସନ୍ ପରେ ମୁଁ କେମିତି ଚଳେ କେମିତି ନିଜକୁ ହ୍ୟାଣ୍ଡେଲ୍ କରେ ମୋ ସ୍ୱାମୀଙ୍କ ସହିତ କେମିତି ଚଳେ ନୁହେଁ କି ଆଜି ପର୍ଯ୍ୟନ୍ତ କୌଣସି ବି କେବେ ବି କିଛି ମୋ ଘରେ ପ୍ରୋବ୍ଲେମ୍ ହେଇଛି ମୁଁ କେବେ ବି କୁରୁଡ଼ି ଯାଇନି କେବେ ବି ପାଦ କାଢ଼ିକି ଘରୁ ବାହାରି ଯାଇନି ସେଇ ସମୟରେ ନିଜକୁ ରାଗିଛି ମୁଁ ଯଦି କିଏ ଭୁଲ କରିଛି ସେମାନଙ୍କୁ ବୁଝେଇଛି ଆକଡ଼ିଛି ଯେମିତିକି ଭାଇନା ଅବିକା ନାଚ ଡ୍ରାମାରେ ଏତେ ଫସିକି ଥିଲେ ତାଙ୍କର ନିଜର ଯୋଉ କୁହନ୍ତି ନା ଗୋଟେ ଜିନିଷ ସେ ଭୁଲି ଯାଇଥିଲେ କି ଛୁଆ ଅଛନ୍ତି ମୋ ସ୍ତ୍ରୀ ଅଛି ମୋ ଘର ଚଳିବ ମୁଁ ଆଣିକି ପରିବା ଦେବି ଏଇଟା ଗୋଟେ ସାଧାରଣ କଥା ଏଇଟା ଚାହିଁଲେ ମୁଁ ବି ପରିବାଟେ କିଣିପାରିବି କିନ୍ତୁ ଆମେ ନିଜେ ଆମେ ଭାବିବା ଦରକାର କି ଆମର ଘର ପାଇଁ ଆଗେ କ'ଣ ରେସ୍ପନ୍ସିବିଲିଟି ସେଟା ଆମେ ସାରିବା ଦେନ୍ ଆମେ ଆମର କାମ କରିବା ଯଦି ଆମର ସେଟା ପ୍ରଫେସନ୍ ନୁହଁ ତ ଆମେ ନିଜର ରେସ୍ପନ୍ସିବିଲିଟି ନିଭେଇକି ଆମେ ଆମର ଏକ୍ସଟ୍ରା କାମ କରିପାରିବା ମୁଁ ସେଥିପାଇଁ ଭାଇନାଙ୍କ ଉପରେ ରାଗିଲି କି ତମେ କାହିଁକି ଆଣ ମୁଁ ଖାଇନି ତା ମାନେ କ'ଣ ମୁଁ ଖାଇନି ବୋଲି ମୁଁ କ'ଣ ଆଗରୁ ଉପାସ ଥିଲି ସେଟା ତାଙ୍କୁ କହିଲି ଏଇଥିପାଇଁ ତାକି ସେ ନେକ୍ସଟ ଟାଇମ୍ ଏମିତି ଭୁଲ କରିବେନି ସେ ତାଙ୍କର ଯାହା ବି କରୁଛନ୍ତି କରନ୍ତୁ ଆଗେ ଛୁଆ ସ୍ତ୍ରୀ ଭାଇ ବୋଉ ଭାଇ ମା ସେମାନଙ୍କ ରେସ୍ପନ୍ସିବିଲିଟି ନେଇସାରନ୍ତୁ ସବୁବେଳେ ନଉଥିଲେ କିନ୍ତୁ ସବୁବେଳେ ଗୋଟେ ଜିନିଷ ଯଦି ନଉଥିବ ଆଉ ହଠାତ୍ କିଛି ନବନି ତ ନିହାତି ସେଟା ପାଞ୍ଚ ଜଣ ପ୍ରୋବ୍ଲେମ୍ ଫେସ୍ କରିବେ ତ ତାଙ୍କୁ କହିବାର ତାତ୍ପର୍ଯ୍ୟ ମୋର ଥିଲା କି ମୁଁ ଘରେ ପରିବା ନାହିଁ ମୁଁ ଆଳୁ ସିଝା ହେଇନି ଭାତ ଖାଇଛି ତାଙ୍କୁ କହିଲି ତାଙ୍କୁ ହଟ୍ ହବ ଏଇ କଥାଟା କି ମୋ ସ୍ତ୍ରୀଟା ଖାଇପାରେ ନାହିଁ ସତରେ ଆଉ ମୋ ପିଲାଟା ବି ମୁଁ ନଥିଲି ବୋଲିକା ମୋର ସେ ହଇରାଣ ହେଲେ ତ ଯେଉଁଥିପାଇଁ କି ଆଜି ତାଙ୍କ ନାଚ ହବାର ଥିଲା କିନ୍ତୁ ନାଚ ବନ୍ଦ ହେଇଗଲା ଏମିତି କିଛି ପ୍ରୋବ୍ଲେମ୍ ହେଲା ନାଚ ତାଙ୍କର ବନ୍ଦ ହେଲା ଆଉ ଯେଉଁଠିକି ସିଏ ନିଜେ ତାଙ୍କ ଆଡୁ ବାରମ୍ବାର କହିଲେ କି ନାଇଁ ଏ ନାଚ ବନ୍ଦ ହେଇଯାଉ ମୁଁ ଆଉ ଏତେ ଟାଇମ୍ ଦେଇପାରିବିନି ମୋର ବହୁତ ଗୁଡ଼ିଏ ଲସ୍ ହେଲାଣି ତେଣୁ ଗୋଟେ ମଣିଷକୁ ଶିଖିବା ପାଇଁ ଗୋଟେ ସବକ ଶିଖିବା ପାଇଁ ନା ମଣିଷକୁ ଗୋଟେ ସିଚୁଏସନ୍ ଦରକାର ଯେଉଁଠିକି ଭାବୁଛି ସେ ଶିଖିପାରିଲେ ବହୁତ ଟାଇମ୍ ଗୁଡ଼ାଏ ନଷ୍ଟ କରିଦେଲେ ମାସେ ହେଲାଣି ଆପଣମାନଙ୍କୁ କ'ଣ କହିବି ଦୋକାନପତ୍ର ବନ୍ଦ ହେଇଛି କେତେ ପଇସା ନିହାତି ଆମେ ଯେତିକି ଟଙ୍କା ଦିନ ଯାକରେ ଖର୍ଚ୍ଚ କରୁଛୁ ଆମକୁ ସେତିକି ଟଙ୍କା ଇନକମ୍ କରିବାର ଅଛି ନହେଲେ ତ ଆମେ ନିଜେ ହିଁ ନଷ୍ଟ ହେଇଯିବ ନିଜ ପରିବାର ନଷ୍ଟ ହେଇଯିବ ଆପଣମାନେ ଜାଣିଛନ୍ତି କଥା କହିବା ହସିବା ଖେଳିବା ନାଚିବାରେ ପରିବାର ଚଳେନି ଆମକୁ ସବୁ ଯାହା ବି କରିବା ପାଇଁ ପଡ଼ିବ ଯେକୌଣସି ଆମେ ସୋର୍ସ କରୁଛୁ ତ ଆମକୁ ଇନକମ୍ କରିବା ପାଇଁ ପଡ଼ିବ ନହେଲେ କେହି ଏତିକି ଭଗବାନ ଚଳାଇଦେବେନି ଯଦି ଆମେ ପରିଶ୍ରମ ନ କରୁଛନ୍ତି ଆମକୁ କେହି ଚଳାଇଦେବେନି ତେଣୁ ଆପଣମାନେ ଯୋଉ ଏମିତି କିଛି ଅଛନ୍ତି କମେଣ୍ଟ ଲେଖୁଛନ୍ତି ମୁଁ ଭାବୁଛି କି ସେଇଥିପାଇଁ ତ ମୁଁ ସେଇ ଭିଡ଼ିଓଟା ପୋଷ୍ଟ କରେ ତାକି ଲାଇଫ୍ର ରିଅଲିଟି କ'ଣ ସେମାନେ ବୁଝନ୍ତୁ ଆଉ ଲାଇଫ୍ରେ କ'ଣ ଚାଲୁଛି ଆଉ ସେସବୁ କେମିତି ଆମେ ହ୍ୟାଣ୍ଡେଲ୍ କରିକି ଫେସ୍ କରିକି ଚାଲିବା ସେଇଟା ହେଉଛି ଆମ ଲାଇଫ୍ର ରିଅଲିଟି ରହିଛି ଖାଲି ଆସିକି ଜଣଙ୍କୁ ବିଷୟରେ ଖାଲି ଜଜ୍ କରିଦେବା ପାଇଁ ବହୁତ ଲୋକ ପାଇବେ ବହୁତ ଜଜ୍ମେଣ୍ଟ ଦେବା ପାଇଁ ବହୁତ ପାଇଲେ କିନ୍ତୁ କମ୍ପିଟେଟିଭ୍ ହେଇକି ଠିଆ ହେବା ପାଇଁ କେହି ପାଇବେନି କାହାକୁ ପାଇବେନି କାହିଁକିନା କେହି କମ୍ପିଟିସନ୍ କରିବାକୁ ଚେଷ୍ଟା କରନ୍ତିନି କେହି ନିଜର ଜୀବନ ଶୈଳୀକୁ କେତେ ସୁନ୍ଦର ଭାବେ ବିତେଇବା ସେଇଟା ଚେଷ୍ଟା କରନ୍ତିନି କିନ୍ତୁ କିଛି ନା କିଛି ନେଗେଟିଭିଟି ବାହାର କରିବା ସେଇଟା ହିଁ ସେମାନଙ୍କୁ ଭଲସେ ଆସେ ତେଣୁ ମୁଁ ଭାବୁଛି କି ଆପଣମାନେ ବୁଝିପାରିବେ ମୁଁ ଯାହା ଆଜି ପର୍ଯ୍ୟନ୍ତ ସବୁବେଳେ ଆପଣମାନଙ୍କୁ ସେୟା ଦେଖେଇ ଆସିଛି କେବେ ବି କହିନି କି ନାଇଁ ମୋ ଘରେ ଝଗଡ଼ା ନାହିଁ ମୋ ଘରେ ପାଟିତୁଣ୍ଡ ନାହିଁ ମୋ ଘରେ କିଛି ପ୍ରୋବ୍ଲେମ୍ ନାହିଁ ମୋ ଘରେ କିଛି ଅସୁବିଧା ନାହିଁ ଏଇଟାକୁ କେବେ ସମ୍ଭବ କାହାର ବି ଏଇଟା ସମ୍ଭବ ନୁହେଁ ତେଣୁ ବହୁତ ଲୋକ ଅଛନ୍ତି ଯେମିତିକି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତି ଘର କଥା ଆରେ ଶୁଣନ୍ତୁ ଏଇ ୟୁଟ୍ୟୁବଟା ହିଁ ଘର ଏଇ ଭିତରୁ ଆମେ ବସିକି ମୋବାଇଲରେ ସବୁକିଛି ସର୍ଚ୍ଚ କରିକି ଆମେ ଦେଖିପାରୁଛେ ନୁହେଁ ଯେ ମୁଁ ଆପଣମାନଙ୍କୁ ଆଜି ଭାଇନାଙ୍କର ମୋର ଝଗଡ଼ା ହେଲା ଝଗଡ଼ା ହେଲାଟା ଆପଣମାନଙ୍କୁ ଦେଖେଇଲି ଆଉ ଝଗଡ଼ାକୁ କେମିତି ମୁଁ ସେଇ ମୁହୂର୍ତ୍ତଟା ହ୍ୟାଣ୍ଡେଲ୍ କଲି ବା ସେଇ ମୁହୂର୍ତ୍ତ ପରେ ମୁଁ ପୁଣି ଆମେ ସ୍ୱାମୀ ସ୍ତ୍ରୀ କେମିତି ଏକାଠି ହେଲୁ ପୁଣି ଆମ ଦୁଇ ଜଣ ମନ କେମିତି ମିଶିଲା ପୁଣି ଆମ ସମ୍ପର୍କ କେମିତି ଆଗକୁ ବଢ଼ିଲା ସେଇଟା ବି ମୁଁ ଦେଖାଏ କାହିଁକି ନା ଯଦି ଖରାପ ଅଛି ତାପରେ ଭଲ ବି ଅଛି ତ ନିହାତି ମୁଁ ସେଇଠୁ କିଛି ଶିଖିବା ପାଇଁ ମିଳେ ମୁଁ ବି ମଧ୍ୟ ବହୁତ ଶିଖେ ବହୁତ ସାରା ଏମିତି ତ ମୁଁ ତ କେବଳ ଗୋଟେ ଜିନିଷ ଦେଖେ କି ମୁଁ ବ୍ଲଗରେ ଯାହା ବି ଦିଏ ସେମିତି କେହି ବ୍ଲଗରେ ଦିଅନ୍ତିନି ମୁଁ ସେଥିପାଇଁ ସେଇ ଜିନିଷଟା ହିଁ ଆଡ୍ କରେ ମନ୍ଦ ହେଲା ବାସ୍ ମୁଁ ସବୁ କିଛି ସେୟାର କରେ ନୁହେଁ କି ମୁଁ କିଛି ଗୋଟେ ହାଇଡ୍ କରିକି ରଖିପକାଏ ଏମିତି ଗୋଟେ କିଛି କରେନି କାହିଁକିନା ମୁଁ ଜାଣିଛି ଏଇସବୁ ଜିନିଷଟା ସେୟାର କଲେ ମୋତେ ବି କିଛି ସଜେସନ୍ ମିଳିବ ଆଉ ଯେଉଁମାନେ ମୋଠୁ ଇନ୍ସପାୟର ହୁଅନ୍ତି ଯେଉଁମାନେ ଲାଇଫ୍ରେ ବହୁତ ସାରା ହାର ମାନିଯାଆନ୍ତି ଯେଉଁ ଝିଅମାନେ କି ସ୍ୱାମୀ ବାରମ୍ବାର ଝଗଡ଼ା କରୁଛନ୍ତି କି ପରିବାର ଲୋକ କି ଝଗଡ଼ା କରୁଛନ୍ତି ଆମେ ଆଜି ହାର ମାନିଯିବା ଆମେ ଆଜି ଏଇ ଜିନିଷଟା ଆମେ ଶାଶୁଘରୁ ପଳାଇବା କି କାହାକୁ କିଛି କହିବା ସେମିତି ନ କରିବାଟା ମୋ ମତରେ ଭଲ ଆମକୁ ଷ୍ଟ୍ରଗଲ୍ କରିବାର ଅଛି ପ୍ରତ୍ୟେକଟି ସମ୍ପର୍କରେ ମନମାଳିନ୍ୟ ଅଛି ପ୍ରତ୍ୟେକଟି ସମ୍ପର୍କରେ ଯେଉଁ କୁହନ୍ତି ନା ଖରାପ ଭଲ ଅଛି ତେଣୁ ଖରାପକୁ ଫୋପାଡ଼ିକି ଆମକୁ ଭଲକୁ ଆଦରି ନେଇ ନିହାତି ନିଜ ଜୀବନକୁ ଆଗେଇବାକୁ ପଡ଼ିବ କାହିଁକିନା ବାପା ମା' ଆମକୁ ବାହା କରିସାରିଲା ପରେ
जो कहते ना से देले नारी हेले पारे मुझ सब समस्त गोटे कथा कहबी आम झील मैंने दुई कूल को हिता पी दुई कूल को भी पिता तेणु दुज आम सब चेषा करवा कि आम दुई कूल हित करवा के चेषा करें आमको जो जन्म करके आम शाशुघर रही हिं बे खुशी हे आम तो शाशुघर रही ना गाँ पकईवा से जो संस्कार देखा न करी गोटे उद्धत बोहू ना परिचित हवा किए भल पाइब ठीक अच्छे मुहरें कह मुहरें कह ठीक कथा कह नुहे कि शाशु शुरू को हतादर करवा जा देशुर जा दे हतादर करवा क्या ये करवा से ना ना जो कि प्रोब्लेम हो शुणु बेले बेले थाए कि मत बहुत लोग खराब हमें कि एमती कहूँ सेमती कहूँ कि जहाँ कहे मुहरें कहे और ठीक कथा ही कहे जो समय अनुसार पुणी लोक मैंने मोरी पाक ही ओल्टिक ही आसती मुझे मो रास्तु के टेनि आ सब सब संपर्क को चेस्टा कर भलि नापी से जार हो स्वामी हो शाशु हूँ सब जिन सब आगे मुंड नुआई दे सब कथा मो सान जहाँ पाखे भी मुझे शहे थर मुंड नुआए मुझे कहे किसी सान मुखे नुआईबी तेणु बास आपको लाइफ रियलिटी देखा ही मोर इंटेंशन छड़ा अलग किसी नुहे तो जो मैं इच्छा देखते न देखु कि जो मैंने तो अलरेज नेगेटिव से नेगेटिव ही रोहे तेनाली मोर किसी कहाना चलो मुझे छः मिनिट गपी सारे आपण सहित आज जेहतु महामारी उपास मत बेस कथा कह भल लगे कहीं आज खाया पीवा टी लेट हो मत अबिका ए मंदिर रामचंडी मंदिर जबार अच्छी डालमा बसई अरभद्रा बसई भी रेडी करदेवि रोसे भाई आसला मान जी तो फाइनाली एवं मिलला टी शांति टाइम बेस किसी है साढ़े एगारटा हो मोर रोसे सरगला बनैली अरुआ डालमा पोटल चिप्स आलू भर्ता आज शनिवार आज किसी बेस किसी हाँ ना आंब अच्छी समस्ते खाए तो सका तो आज बहुत गुड़े मतलब काम लगे जमीक घर द्वार आज धोबार था शनिवार तो घर द्वार सब फिनाइल पकई पोछा धुआ कली छत उपरटा सारा ओल्ली बारिपट दांडपट अलिया गुड़ा सफा कली गोछे चारि गोछा लुगा पड़ी अपने आर गोटे गोछा मैंने जानते मो हाथ हल्ले मोर कम शेष मुझे बस पारे चटाचट मोर कम मो कम देखते सका आज के छटे उठिली ये साढ़े एगार रोसे शेष ए रूम्रे बस जाए दिन दुटा बेलू बाहर तीन टा बेलू बाहर समस्त खावाक देवी तपे निजे खाइबि पुणी शोबी पुणी चार्टा बेलू उठे जाए कम मैंने जमा भी एत कम लगुन कि रश्मिता थी बेस मत कम लगे एटा ये सत आउ बहुज अच्छा नस्मिता न रही यार मोर रश्मिता न रही भी किसी प्रोब्लेम ना कहीं कम मुम कढ़ियाणी नुहे कि कम को डरे नहीं मत कि गोटे कम लगे सी एवं मत रश्मिता फोन कर नानी तुम सरीगला रोसे कह हाँ कम रोसे शेष उपमा उपमा करी समस्त उपमा डालमा देली बेलपणा बनई समस्त बेलपणा खायापी दे सरला बाबू तार पूरी तरकारी खाई सारे बनई देदेल चा दादू को बाबू कहला मामा मुझ दादू को चा बन देवी तेज अनेक से चा बनई देखिए आसला अनेक पीऊँ बाकी आम दीज माँ पूजा के रूम मस्ती कर रोसे सर मस्ती कर रात दसटा एगारटा जहाँ बारटा गोटे जहाँ मुझे घर को आसना मुंड टेनसन करना है तू कौन जानचु मोर खाली कड़ा कुंदुची लगे तो मिस ना जान ना नाचना खर्च सब फ्लावला कहीं से कह गोड़ घसी देलु भात दमु खाया मन पड़ जा भात खाया कथा
যেতে দিন গোটে যা আস তুমি আসলে মু যে ভাত খাইবি মতো ভাল লাগুনি তুমি কুয়ার যাই যা সকাল রহা তোমার টেনশন আছে মো বেব মাইন্ড ডিস্টার্ব হচ্ছে তো গলা কা মূল প্রেম যে তোমার সে তোমার বুঝলা আজ তুমি আজ মানে ভাত খা যা মু ভাত খাইনি জমা খাইনি मम्मी को पचार मानस यही ना जाता कम छाड़ दि मो पा भारी टेनसन ले गला घर भी सत कथा नुह कि सत कथा नुह आज आज मुझे ड्रामा ना मो मम्मी ठीक कह जो दिन तो मो प्रति अवहला मो भाई आ चुट दिन बाइक रे बस पल आर हूँ गोटे केन्द्र बाहर गोटे मम्मी कौन कहला मो पा बहुत टेनसन नहीं गला मो पा भारी टेनसन नहीं गला आम कहीं तो हूँ तुम जान फोन टटिला कि जवाब नहीं पुता पड़े था दिन जो कली तमे भारी छाड़ा वाला मो भाई मो भाई का जेते आउ जेते आइले मिच्छ उतार कहन जना जाना रे का जेते बा भाई आज केते बाटी बेसी ग जेदी को नेबी हां से पचारे तम घरे कोन के खाइबो मु नेबी बोली नाय ना से कह तो भाई किसी अध बाटर आस पचार पेट्रोल के सरगला एक नंबर।